ओम जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा श्रद्धा नमस्तुते। जय जगन्नाथ, जय जगन्नाथ, जय जय श्री जगन्नाथ, जय माँ भवानी। ଏହି ଦ୍ୱିତୀୟ ଅଧ୍ୟାୟରେ ପୁରୀର ମୁଖ୍ୟ ଉତ୍ସବ 12 ମାସରେ ପାଳିତ ହେଉଥିବା 13ଟି ଯାତ୍ରା ମଧ୍ୟରୁ ଅନ୍ୟତମ ଗୋସାଣୀ ଜାତ ବା ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା 2025 ଉପରେ ଏକ ଛୋଟ କବିତାଟି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। ଏଥିରେ ଏହି କବିତାରେ ମୁଁ ଆପଣଙ୍କୁ ପୁରୀର ମୁଖ୍ୟତଃ 6ଟି ଗୋସାଣୀଙ୍କ ଉପରେ ଦୁଇ ଧାଡ଼ି ଶୁଣାଇବାକୁ ଯାଉଛି, ତାଙ୍କ ଉପରେ ବର୍ଣ୍ଣନା କରିବାକୁ ଯାଉଛି ଏହି କବିତା ମାଧ୍ୟମରେ। ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା 2025। ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ ହୋଇଥିଲା ଗୋସାଣୀ ଉପାସନା। ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ ହୋଇଥିଲା ଗୋସାଣୀ ଉପାସନା। ଗୋସାଣୀଙ୍କ ସହ ହୋଇଥାଏ ନାଗାଙ୍କର ଆରାଧନା। ଗୋସାଣୀଙ୍କ ସହ ହୋଇଥାଏ ନାଗାଙ୍କର ଆରାଧନା। ପ୍ରଥମତଃ ଆମେ ଜାଣିବା ଶ୍ରୀ ଶ୍ରୀ ଉଡ୍ଡୀୟାନ ପୁରେଶ୍ୱରୀ ବିମଳା ସାନ୍ତାଣୀଙ୍କ ପ୍ରତିନିଧି କାକୁଡ଼ିଖାଇ ଦେବୀଙ୍କର ଦୁଇ ଧାଡ଼ି ବର୍ଣ୍ଣନା। କାକୁଡ଼ିଖାଇ ଦେବୀଙ୍କର ମଣ୍ଡପଟି ଶ୍ରୀକ୍ଷେତ୍ର ମେଘନାଦ ପ୍ରାଚୀର ନିକଟରେ ଦକ୍ଷିଣ ପୂର୍ବ କୋଣରେ, ଦକ୍ଷିଣ ଦ୍ୱାର ଯେଉଁ ରହିଛି ଦକ୍ଷିଣ ପୂର୍ବ କୋଣରେ ସ୍ଥାପିତ ହୋଇଥାଏ। ତେଣୁ ପ୍ରଥମତଃ କାକୁଡ଼ିଖାଇଙ୍କ ବର୍ଣ୍ଣନା ବିଷୟରେ ଶୁଣିବା। ମା ବିମଳାଙ୍କ ପ୍ରତିନିଧି ଅଟନ୍ତି ଦେବୀ କାକୁଡ଼ିଖାଇ। ମା ବିମଳାଙ୍କ ପ୍ରତିନିଧି ଅଟନ୍ତି ଦେବୀ କାକୁଡ଼ିଖାଇ ମେଘନାଦ ପ୍ରାଚୀର ନିକଟରେ ତାଙ୍କ ମଣ୍ଡପ ସ୍ଥାପିତ ହୋଇ। ଦଶଭୁଜା ଦେବୀ ଅଟନ୍ତି ସବୁ ଗୋସାଣୀଙ୍କ ମଧ୍ୟରେ ମୁଖ୍ୟ। ତାଙ୍କ ଚତୁଃପାର୍ଶ୍ୱରେ ଥାନ୍ତି ଗଙ୍ଗା, ଯମୁନା, ଗଣେଶ ଆ କାର୍ତ୍ତିକେୟ। ଆପଣ ଦେଖିଥିବେ ସମସ୍ତ ଗୋସାଣୀଙ୍କର ଚତୁଃପାର୍ଶ୍ୱରେ ଗଣେଶ, କାର୍ତ୍ତିକ ଏବଂ ଲକ୍ଷ୍ମୀ ଓ ସରସ୍ୱତୀ ବିରାଜମାନ କରିଥାନ୍ତି। କିନ୍ତୁ ଦେବୀ କାକୁଡ଼ି ସମସ୍ତ ଗୋସାଣୀଙ୍କ ମଧ୍ୟରେ ମୁଖ୍ୟ ଥାନ୍ତି। ସେଥିପାଇଁ ତ ଗୋସାଣୀ ଜାତରେ କାକୁଡ଼ିଖାଇ କେବେ ବି ସାମିଲ ହୁଅନ୍ତି ନାହିଁ କି ମିଶନ୍ତି ନାହିଁ। ସମସ୍ତ ଦେବୀ ଯେତେବେଳେ ଦେବୀଙ୍କର ସଭା ହୋଇଥାଏ, ଦେବୀ ସଭା ପାପାଙ୍କୁଶ ଏକାଦଶୀ ଦିନ, ସେଦିନ କାକୁଡ଼ିଖାଇ ସାମିଲ ହୁଅନ୍ତି ନାହିଁ, କାରଣ ସିଏ ହେଉଛନ୍ତି ସବୁ ଗୋସାଣୀଙ୍କ ମୁଖ୍ୟ। ଏବଂ ଯେମିତି ସବୁ ଗୋସାଣୀଙ୍କ ଚତୁଃପାର୍ଶ୍ୱରେ ଗଣେଶ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ ଓ ସରସ୍ୱତୀ ଥାନ୍ତି, କିନ୍ତୁ କାକୁଡ଼ିଖାଇଙ୍କ ଚତୁଃପାର୍ଶ୍ୱରେ ଗଣେଶ, କାର୍ତ୍ତିକ ତ ଥାନ୍ତି, କିନ୍ତୁ ଲକ୍ଷ୍ମୀ, ସରସ୍ୱତୀ ନଥାଇ ଗଙ୍ଗା ଓ ଯମୁନା ଦୁଇ ପାର୍ଶ୍ୱରେ ଥାନ୍ତି। ଦୁଇରେ ଜାଣିବା ଏହି ଶ୍ରୀକ୍ଷେତ୍ର ମାଟିର ସବୁଠୁ ଉଚ୍ଚତମ ଗୋସାଣୀ ଦେବୀ ବାରବାଟୀ। ମା ବାରବାଟୀ ଅଟନ୍ତି ଉଚ୍ଚତମ ଗୋସାଣୀ। ସେ ଅଟନ୍ତି ଖଣ୍ଡା ଖର୍ପର ସର୍ପ, ଶଙ୍ଖ ଓ ତ୍ରିଶୂଳ ଧାରିଣୀ। ମା ବାରବାଟୀଙ୍କ ଉଚ୍ଚତା 22 ଫୁଟ ଅଟଇ। ମା ବାରବାଟୀଙ୍କ ଉଚ୍ଚତା 22 ଫୁଟ ଅଟଇ ମହିଷାସୁରକୁ ସଂହାର କରିଥାନ୍ତି ତା ଉପରେ ଠିଆ ହୋଇ। ଦୁଇରେ ଯେଉଁ ବାରବାଟୀ ଆପଣମାନେ ଶୁଣିଲେ, ଇଏ ହେଉଛନ୍ତି ଜ୍ୟେଷ୍ଠା ଭଗିନୀ। ସବୁ ଗୋସାଣୀଙ୍କ ମଧ୍ୟରେ ଜ୍ୟେଷ୍ଠା ଭଗିନୀ। ପ୍ରଥମେ ଗୋସାଣୀ ଜାତରେ ଏହି ନିଜର ସ୍ଥାନକୁ ଛାଡ଼ିବେ ଏବଂ ପ୍ରଥମେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲା ପରେ ଯାଇକି ସମସ୍ତେ ନିଜ ସ୍ଥାନ ଛାଡ଼ିକି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବେ। 3ରେ ଆମେ ଜାଣିବା ଦେବୀ ଜହ୍ନିଖାଇ। ଦୋଳମଣ୍ଡପ ସାହିରେ ବିଜେ କରନ୍ତି ଦେବୀ ଜହ୍ନିଖାଇ। ତାଙ୍କ ପିତରଙ୍ଗିତ ମୁଖ ଅତ୍ୟନ୍ତ ଅପରୂପ ଅଟଇ। ଏଠାରେ ଦେବୀ ବଧ କରିଥାନ୍ତି ସବୁଜ ରଙ୍ଗିତ ମହିଷାସୁରକୁ। ଲୋକେ ଆକର୍ଷିତ ହୋଇଥାନ୍ତି ଦେଖି ତାଙ୍କ ଦଶଭୁଜା ଓ ପାର୍ଶ୍ୱରେ ଥିବା ସିଂହକୁ। କହିବାକୁ ଚାହିଁବି, ଶେଷରେ ଉଲ୍ଲେଖ କରିବାକୁ ଚାହିଁବି କି ଦେବୀ ଜହ୍ନିଖାଇ ହେଉଛନ୍ତି କନିଷ୍ଠା ଭଗିନୀ। ଦେବୀ ବାରବାଟୀଙ୍କ ପରେ ପରେ ଦେବୀ ଜହ୍ନିଖାଇ ଆଗମନ କରିଥାନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀ ଜାତ ଦିନ ପାପାଙ୍କୁଶ ଏକାଦଶୀ ତିଥିରେ। 4ଥରେ ଜାଣିବା ମଣିକର୍ଣ୍ଣିକା ସାହିରେ ବିଜେ କରୁଥିବା ଦେବୀ ବନଦୁର୍ଗା। ମଣିକର୍ଣ୍ଣିକା ସାହିରେ ପ୍ରସିଦ୍ଧ ମା ବନଦୁର୍ଗାଙ୍କ ଗାହାଣୀ। ତାଙ୍କ ଅପର ନାମ ହେଉଛି କଣ୍ଟା କାଢ଼ି ଗୋସାଣୀ। ସେ ଠିଆ ହୋଇଥାନ୍ତି ଗୋଟିଏ ପାଦରେ। ବିଷ୍ଣୁ ଓ ଶିବ ରହିଥାନ୍ତି ତାଙ୍କ ପାର୍ଶ୍ୱରେ। ଶଙ୍ଖ ଚକ୍ର ଧନୁ ତୀର ସେ ଧାରଣ କରନ୍ତି। ଢଳି ରହି ବିଷ୍ଣୁ ତାଙ୍କ ପାଦରୁ କଣ୍ଟା କାଢ଼ନ୍ତି। ଏଠାରେ ଅନୁପସ୍ଥିତି ରହିଥାଏ ମହିଷାସୁରର, କିନ୍ତୁ ମାଙ୍କ ବାମକରେ ବସିଥାଏ ସୁନ୍ଦର ମୟୂର। କିନ୍ତୁ ମାଙ୍କ ବାମକରେ ବସିଥାଏ ସୁନ୍ଦର ମୟୂର, ସୁନ୍ଦର ମୟୂର। 5ମରେ ଜାଣିବା ଦେବୀ ଶୂନ୍ୟ ଗୋସାଣୀ। ଶୂନ୍ୟ ଗୋସାଣୀ ରହିଥାନ୍ତି ମାଟି ମଣ୍ଡପ ସାହିରେ। ଏଠାରେ ମା ଦୁର୍ଗା ଓ ମହିଷାସୁର
ଯୁଦ୍ଧ ହୋଇଥାଏ ବ୍ଯୋମରେ। ଏଠାରେ ମା ଦୁର୍ଗା ଓ ମହିଷାସୁରଙ୍କ ଯୁଦ୍ଧ ହୋଇଥାଏ ବ୍ଯୋମରେ ବା ଆକାଶରେ ଯୁଦ୍ଧ ହୋଇଥାଏ। ଏଠାରେ ଅଷ୍ଟଭୁଜା ମାଙ୍କ ଉଚ୍ଚତା ଅଟେ ଅରୁଣ ସ୍ତମ୍ଭ ସହ ସମାନ। ଅଷ୍ଟଭୁଜା ମାଙ୍କ ଉଚ୍ଚତା ଅଟେ ଅରୁଣ ସ୍ତମ୍ଭ ସହ ସମାନ। ସିଂହ କରିଥାଏ ମହିଷାସୁରର ଶରୀରରେ କ୍ଷତ ସ୍ଥାନ। ଶୂନ୍ୟ ଗୋସାଣୀଙ୍କୁ ଶୂନ୍ୟ ଗୋସାଣୀଙ୍କର ନାମ ହେଉଛି ମା ଉତ୍ତର କାଳୀ। ଉତ୍ତର କାଳୀ ମଣ୍ଡପ ବା ମନ୍ଦିରରେ ବିରାଜମାନ କରିଥାନ୍ତି ଦେବୀ ଶୂନ୍ୟ ଗୋସାଣୀ। ଷଷ୍ଠ 6 ନମ୍ବର ବା ଶେଷରେ ଆମେ ଜାଣିବା ଭୋଗଜାଗା ଗୋସାଣୀ, ଭୋଗଜାଗା ଠାକୁରାଣୀ। ଭୋଗଜାଗା ଠାକୁରାଣୀ ପୂଜା ପାଆନ୍ତି ଭୋଗଜାଗା ଆଖେଡ଼ାରେ, ଯାହା ନିର୍ମାଣ କରାଯାଇଥିଲା ଗଜପତି ରାମଚନ୍ଦ୍ର ଦେବଙ୍କ କାଳରେ। ଏହି ଗୋସାଣୀ ଆସନ୍ତି ତୃତୀୟ ସ୍ଥାନରେ। ଭୋଗଜାଗା ଝଲସେ ଷୋଲର ସାଜସଜାରେ। ଭୋଗଜାଗା ଝଲସେ ଷୋଲର ସାଜସଜାରେ। ତେଣୁ ପ୍ରଥମରେ ଉଚ୍ଚତା ଅନୁସାରେ ପ୍ରଥମେ ବାରବାଟୀ, ଦ୍ୱିତୀୟରେ ଜହ୍ନି ଖାଇ ଏବଂ ତୃତୀୟରେ ଭୋଗଜାଗା ଆସିବ। ସେଥିମଧ୍ୟ ଲେଖା ହେଲା କି ଭୋଗଜାଗା ଆସନ୍ତି ତୃତୀୟ ସ୍ଥାନରେ, କାରଣ ତାଙ୍କ ଉଚ୍ଚତା ହେଉଛି 10 ଫୁଟ। ତେଣୁ ବର୍ତ୍ତମାନ ଏହି ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଏହି ଅଧ୍ୟାୟକୁ ସମାପ୍ତ କରିବା। ଧନ୍ୟବାଦ। କିଛି ତ୍ରୁଟି ଥିଲେ କ୍ଷମା କରିବେ। ମାଙ୍କ ଆଶୀଷ ଲାଭ କରିବେ। ଜୟ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ମା ଭବାନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ପ୍ରଦାୟିନୀ। ଜୟ ମା ଭବାନୀ।